झियो देखुआ मादला मादला देखुआ लो झियो मादला କିଏ କାହା ମାଦଲା ର ଯାଉଛି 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 ମାଦଲା କିଏ କାହା ମାଦଲା सीता देखिनी मादला देख ଏ ମୋବାଇଲ ଦେଖିନି ମତେ କହୁଛୁ ମୁଁ ଧାଇଁ ଆଉଛି देखले जो पड़ीला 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 देख पड़ीला पड़ीला କିଏ ପଡିଗଲା ଯାଉଛି ଯାଉଛି କିଏ ପଡିଗଲା ऐसा राम पड़ीला दे कोई देली ଏ ମୋବାଇଲ ରାମ ପଡିଗଲା ଯେ ତୁ ମତେ କହୁଛୁ ମୁଁ ରୁଟି ବେଲା ଛାଡି ଧାଇଁ ଯାଇଛି हेले झियो मोबाइल ला नहीं लो भांगी देला लो ଓ ମୋବାଇଲ